ଓ ଶସ୍ୟ ଉତ୍ପାଦନ ପରିଚାଳନାରେ କେତେଟା କୋଶ୍ଚିନ୍ ପଚାରିବି, ଯାହାକୁ ପଚାରିବି ସିଏ କହିବ। ଫାର୍ଷ୍ଟ କୋଶ୍ଚିନ୍, ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ଗୁଡ଼ିକ କ'ଣ? ସମସ୍ତେ ହାତ ଟେକିଲେଣି। ଓ ସୋମନାଥ କହ। ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଏବଂ ସାର ପ୍ରୟୋଗ, ଜଳସେଚନ, ଅନାମନ ଗଛ ଲଗାଣ, ଅମଳ ସଂରକ୍ଷଣ। ହଉ, ଗୁଡ୍। ନେକ୍ସଟ କୋଶ୍ଚିନ୍, ଅଧିକ ଅମଳ ପାଇଁ ପ୍ରଥମେ କେଉଁ ଦିଗ ଉପରେ ଧ୍ୟାନ ଦେବା ଉଚିତ? ସୁଶ୍ରୀ ସୁହାନା। ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳିଥାଏ। ଗୁଡ୍। ନେକ୍ସଟ, ଲଙ୍ଗଳର ଲମ୍ବା ଅଂଶକୁ କ'ଣ କୁହାଯାଏ? ୟାସ୍ମିନ। ଆଉ ହାତରେ ଧରିଥିବା ଅଂଶକୁ? ଗୁଡ୍। ଆଜିକାଲି ହଳ କରିବା ପାଇଁ ଲଙ୍ଗଳ ବଦଳରେ କ'ଣ ବ୍ୟବହାର କରାଯାଉଛି? ପପୁନୁ। Tractor, power tiller machine, cultivator. Good. ଭଲ ବିହନ କିପରି ବାଛିବା? ଶୁଭସ୍ମିତା। ପାଣିରେ ପକାଇଥିବା ବିହନ ପାଣି ଯେଉଁ ବିହନ ପାଣି ଉପରେ ଭାସିବ ତାହାକୁ ଫମ୍ପା ବିହନ କୁହାଯାଏ। ଯେଉଁ ବିହନ ବୁଡ଼ିଏ ତାହାକୁ ଭଲ ବିହନ କୁହାଯିବ। ହଉ, ଗୁଡ୍। ମଞ୍ଜି କିପରି ବୁଣାଯାଏ? ଉମାକାନ୍ତ। ଆଗରୁ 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 କାହାରି ଦ୍ୱାରା ମଞ୍ଜି ବୁଣା ହେଉଥିଲା, ଏବେ ଡ୍ରିଲିଂ ଡ୍ରିଲିଂ ଯନ୍ତ୍ର ବ୍ୟବହାର କରାଯାଉଛି। ଗୁଡ୍। ଖତ ଓ ସାର କହିଲେ କ'ଣ ବୁଝ? ସୁଶ୍ରୀ। ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ ତାହାକୁ ଖତ ଓ ସାର କୁହାଯାଏ। ଗୁଡ୍। ଆଚ୍ଛା, ସାର କାହିଁକି ଆମେ ପ୍ରୟୋଗ କରୁ? ମାମୁନି। ଗୋଟିଏ ଜମିରେ ଫସଲ ପରେ ଫସଲ କରିବା ଦ୍ୱାରା ଜମିର ଜମିର ପୋଷଣ ପୋଷକ କମି ଯାଇଥାଏ, ସେଥିପାଇଁ ସାର ପ୍ରୟୋଗ କରାଯାଏ। ହାତ ହଉ, କାଟିଲା। ବସ। ଆଚ୍ଛା, ରାସାୟନିକ ସାରର ଦିଟା ଉଦାହରଣ ଦିଅ। କିଏ କହିବ? ସାନିଆ କହ। ଗୁଡ୍। ଆଚ୍ଛା, ଖତର କେତେଟା ଉଦାହରଣ ଦିଅ। କିଏ? ରାଜେଶ କହିବୁ, କହ। ଗୋବର ଆଉ? ହଉ, ଧନ୍ୟବାଦ।